ରାତି 9ଟାରେ ତୁମ ମାମାଙ୍କୁ ମୁଁ ଛାଡ଼ି ନେଲୁ, ଏବେ ତୁମ ଭାଇ ଆମ ଜେଜେମାଙ୍କୁ ବି ଛାଡ଼ି ନେବାକୁ ବସିଛୁ। ଲୋକେ ତ ଠିକ କହନ୍ତି, ଯେମିତି ମା ସେମିତି ପିଲା। ମୋ ମାଙ୍କ ବିଷୟରେ କହିବାକୁ ତୁମର ସାହସ କେମିତି ହେଲା? तारिणी रूप से तारा नौची मां पाई प्रतिशोध। जदि केबे भी तुम मोर मां को बुरे तरह सुने मु तुम केबे छाड़ी बिनी केबे भी नुआ। तारा तारिणी पावर्ड बाय स्कैपिगन आज राती 9टा केवल तरंगरे।